ପିଲାମାନେ ମୁଁ ତୁମମାନଙ୍କ ପାଇଁ ବିଗତ ବର୍ଷର ଚତୁର୍ଥ ଶ୍ରେଣୀ ଗଣିତ ମୌଖିକ ପ୍ରଶ୍ନ ନେଇ ଆସିଛି। ଆଜି ଏହାକୁ ଆଲୋଚନା କରିବା। 11 ପ୍ରଶ୍ନ, 400 ଟଙ୍କା ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ହେବ? ଅର୍ଥ କେତୋଟି 50 ଟଙ୍କିଆ ନୋଟ୍ ହେଲେ 400 ଟଙ୍କା ହେବ? ଆମେ କ'ଣ କରିବା? 400ରେ 50 ହରିଦେବା। ହରିଦେଲେ କେତେ ହେବ? 8ଟି ବାହାରିବ। କେତୋଟି? 8ଟି। ଅର୍ଥ 8ଟି 50 ଟଙ୍କିଆ ନୋଟ୍ ହେଲେ 400 ଟଙ୍କା ହେବ। 2 ନମ୍ବର ପ୍ରଶ୍ନ, 3 କିମି 89 ମିଟର ଯେ କେତେ ମିଟର? ପିଲାମାନେ ଆମେ ଜାଣିଛନ୍ତି 1 କିଲୋମିଟର ଯେ 1000 ମିଟର, 3 କିଲୋମିଟର କେତେ ମିଟର? 3000 ମିଟର। ତା ଅର୍ଥ 3000 ମିଟର ଯୁକ୍ତ 89 ମିଟର ମିଶିଲେ କେତେ ହେବ? 3089 ମିଟର। ତା ଅର୍ଥ 3 କିମି 89 ମିଟର ଯେ 3089 ମିଟର ସିଏ। 3 ନମ୍ବର ପ୍ରଶ୍ନ, ଆୟତଘନର ଧାର ଓ ଶୀର୍ଷ ସଂଖ୍ୟା ମିଶି କେତେ? ଆୟତଘନ କେତୋଟି ଧାର? ଆୟତଘନ 12ଟି ଧାର। କେତୋଟି ଶୀର୍ଷ? 8ଟି ଶୀର୍ଷ। ମିଶିଲେ କେତେ ହେବ? 12 ଯୁକ୍ତ 8 ସମାନ 20ଟି। ତେଣୁ ଆୟତଘନର ଧାର ଓ ଶୀର୍ଷ ସଂଖ୍ୟା ମିଶି ହେଉଛି 20ଟି। 4 ନମ୍ବର ପ୍ରଶ୍ନ, 8 କିଗ୍ରା ଆଳୁର ଦାମ 36 ଟଙ୍କା ହେଲେ 4 କିଗ୍ରା ଆଳୁର ଦାମ କେତେ? ଆମେ କ'ଣ କରିବା? 36 ଟଙ୍କାରେ 2 ହରିଦେବା। 36 ହରଣ 2 ସମାନ କେତେ? 18 ଟଙ୍କା। ଯଦି 8 କିଗ୍ରା ଆଳୁର ମୂଲ୍ୟ 36 ଟଙ୍କା ହୁଏ, 4 କିଗ୍ରା ଆଳୁର ମୂଲ୍ୟ କେତେ ହେବ? 18 ଟଙ୍କା। 5 ନମ୍ବର ପ୍ରଶ୍ନ, 2024 ମସିହା ଫେବୃଆରୀ ମାସ 26 ତାରିଖରୁ ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? ଦେଖ ପିଲାମାନେ, 2024 ମସିହା ହେଉଛି ଅଧିବର୍ଷ, ଯାହାଫଳରେ ଫେବୃଆରୀ ମାସ 29 ଦିନ ହେବ। ତେଣୁ 26 ତାରିଖରୁ ଫେବୃଆରୀ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କେତେ ଦିନ? 4 ଦିନ ହେଉଛି। ଏବଂ ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଉଛି? 3 ଦିନ ହେଉଛି। ତେଣୁ ମୋଟ କେତେ ଦିନ? 4 ଦିନ ଯୁକ୍ତ 3 ଦିନ ମିଶିଲେ କେତେ ହେବ? 7 ଦିନ। ତା ଅର୍ଥ 2024 ମସିହା ଫେବୃଆରୀ ମାସ 26 ତାରିଖରୁ ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା ହେଉଛି 7। 6 ନମ୍ବର ପ୍ରଶ୍ନ, 2.5 ଟଙ୍କା ଯେ କେତେ ପଇସା? 2.5 ଟଙ୍କା ହେଉଛି କେତେ ପଇସା? 250 ପଇସା। 250 ପଇସା। 7 ନମ୍ବର ପ୍ରଶ୍ନ, 23ର କେତୋଟି ଗୁଣନୀୟକ ଅଛି? ତା ଅର୍ଥ 23 ହେଉଛି ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାରେ କେତୋଟି ଗୁଣନୀୟକ ଥାଏ? 2ଟି ଗୁଣନୀୟକ। 23ରେ ହେଉଛି 2ଟି ଗୁଣନୀୟକ। କିଏ କିଏ? 1 ଓ ସେହି ସଂଖ୍ୟା ନିଜେ। ତା ଅର୍ଥ 1 ଓ 23। 8 ନମ୍ବର ପ୍ରଶ୍ନ, ଅଧିବର୍ଷର ଦିନ ସଂଖ୍ୟା କେତେ? ଅଧିବର୍ଷ ଦିନ ସଂଖ୍ୟା ହେଉଛି 366 ଦିନ, କାରଣ ଅଧିବର୍ଷ ଫେବୃଆରୀ ମାସ 29 ଦିନ ହୁଏ। 9 ପ୍ରଶ୍ନ, 2 ଘଣ୍ଟା 15 ମିନିଟ୍ ଯେ କେତେ ମିନିଟ୍? ଆମେ ଜାଣିଛନ୍ତି ପିଲାମାନେ 1 ଘଣ୍ଟା ହେଉଛି 60 ମିନିଟ୍। 2 ଘଣ୍ଟା ଯେ କେତେ ମିନିଟ୍ ହେବ? 60 ଗୁଣନ 2 କେତେ ହେଲା? 120 ମିନିଟ୍। 120 ମିନିଟ୍ ଯୁକ୍ତ 15 ମିନିଟ୍ ମିଶିଲା କେତେ ହେଲା? 135 ମିନିଟ୍। ତା ଅର୍ଥ 2 ଘଣ୍ଟା 15 ମିନିଟ୍ ହେଉଛି 135 ମିନିଟ୍। 10 ନମ୍ବର ପ୍ରଶ୍ନ, ଲୁଗା ଦୋକାନରେ କପଡ଼ା ମାପିବା ପାଇଁ ବ୍ୟବହୃତ ହେଉଥିବା ବଡ଼ ସ୍କେଲଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମିଟର ସ୍କେଲ। ମିଟର ସ୍କେଲ। ଲୁଗା ଦୋକାନରେ କପଡ଼ା ମାପିବା ପାଇଁ ବ୍ୟବହୃତ ହେଉଥିବା ବଡ଼ ସ୍କେଲଟି ହେଉଛି ମିଟର ସ୍କେଲ। 11 ପ୍ରଶ୍ନ, 1/7ର 2ଟି ସମଭଗ୍ନାଂଶ କୁହ। ଅର୍ଥ 1/7ର 2ଟି ସମଭଗ୍ନାଂଶ ହେଲା କେତେ? 2/14। ଅନ୍ୟଟି କେତେ ହେବ? 3/21। କେତେ ହେବ? 3/21। 12 ପ୍ରଶ୍ନ, ପୂର୍ବାହ୍ନ 3ଟା ବାଜିବାକୁ 15 ମିନିଟ୍ ବାକି ସମୟକୁ AM ପ୍ରକାଶ କଲେ କେତେ ହେବ? 3ଟା ବାଜିବାକୁ 15 ମିନିଟ୍ ବାକି, ତା ଅର୍ଥ 2:45। ତ AM ପ୍ରକାଶ କଲେ 2:45 AM।